ଗତକାଲି ଗୋଟେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ଜଣେ ଲୋକ ଇମ୍ପୋର୍ଟାଣ୍ଟ ବିଜନେସମ୍ୟାନ୍, ହୋଟେଲ ଓନର୍ ଆଣ୍ଡ ପଲିଟିକାଲ ପର୍ସନ୍ ସେମାନଙ୍କର ଭଏସ୍କୁ ଡବିଂ କରିକିରି ଲେଡ଼ିଜ୍ ଭଏସ୍ରେ ମୁଁ ସମସ୍ତଙ୍କର ସବୁ ସୁବିଧା କରିଦେଉଛି ଆଉ ଯାହା ପ୍ରୋବ୍ଲେମ୍ ଅଛି ତାହା ସଲ୍ଭ କରିଦେଉଛି ଏମିତି କରିକିରି ସେ ଲୋକମାନଙ୍କଠୁ ଫୋନ୍ପେରେ ସେ ପଇସା ପତ୍ର ନେଉଥିଲା। ତ ସେଇ ଇନଫର୍ମେସନ୍ ଆସିଲା ପରେ ଏଇଟା ଆମର ସାଇବର ପୋଲିସ ଷ୍ଟେସନ୍ ଓନ୍ ଇନିସିଏଟିଭ୍ରେ ସେ ଗୋଟେ କେସ୍ଟେ ସାଇବର ଥାନାରେ ରେଜିଷ୍ଟର୍ଡ କରାଗଲା। କେସ୍ ନମ୍ବର 26/2024 IT ଆକ୍ଟରେ କେସ୍ଟେ ହେଲା। କେସ୍ ହେଲା ପରେ ତାକୁ ଇନଭେଷ୍ଟିଗେସନ୍ ବି କରାଗଲା। ଇନଭେଷ୍ଟିଗେସନ୍ରେ ଆମେ ଜଣେ ସୌମ୍ୟ ରଞ୍ଜନ ପ୍ରଧାନ ଆଉ କ୍ଷିତୀଶ ନନ୍ଦୀ ବୋଲି ଦୁଇ ଜଣଙ୍କୁ ଧରା ହେଇଛି। ସେ ସୌମ୍ୟ ରଞ୍ଜନ ପ୍ରଧାନ ସେ ଲେଡ଼ିଜ୍ର ଭଏସ୍ ଡବିଂ କରିକିରି ମୋ ମାଆଙ୍କର ସେବିକା ଅଛି ଆଉ ସେ ବି ନିଜେ ବି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଯେଉଁମାନେ ଅଛନ୍ତି ବିଜନେସମ୍ୟାନ୍ ହେଉ କିମ୍ବା ପଲିଟିକାଲ ଲୋକ ହେଉ ତାଙ୍କର ଭଏସ୍କୁ ଡବିଂ କରିକିରି ମୁଁ ତାଙ୍କର PA ଅଛି, ମୁଁ ତାଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛି। ପୂଜା ପାଠ ହେବ ଆଉ ଫଲାନା ତାରିଖରେ ଆମର ଏଠିକି ଆମେ ପହଞ୍ଚିବାର ଅଛି, ତୁମେମାନେ ପଇସା ଦିଅ, ତୁମର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ ଏମିତି କହିକିରି କିଛି ଲୋକଙ୍କଠୁ ପଇସା ପତ୍ର ଚିଟିଂ କରିକି ପ୍ରାୟ ଟ୍ୟୁନ୍ ଅଫ୍ ରୁପିଜ୍ ଏଟା 3 ଲାକ୍ସ ପାଖାପାଖି ନେଇଥିଲା। ସେ କ୍ଷିତୀଶ ନନ୍ଦୀ ବୋଲି ଯିଏ ଅଛି ତାର ଫୋନ୍ପେ ଆକାଉଣ୍ଟରେ ପଇସାଟାକୁ ଟ୍ରାନ୍ସଫର୍ କରିଥିଲା। ବର୍ତ୍ତମାନ ତାକୁ ଆମେ ଧରା ହେଇଛି ଏବଂ ତାକୁ କୋର୍ଟ ଚାଲାଣ ଏଇ ଦୁଇ ଜଣ ବର୍ତ୍ତମାନ ଜଣେ ହେଉଛି ଏଇଟା ରାଣୀକଟା କିଶୋର ନଗର ଏରିଆର ଅନୁଗୁଳ ଜିଲ୍ଲାର, ଆଉ ଜଣେ ହେଉଛି ସୁଜାପୁର ଜଗତପୁର ଏରିଆର ଅଛି। ସୌମ୍ୟ ରଞ୍ଜନ ପ୍ରଧାନ ଯିଏ ସେ ହେଉଛି ଆମର କିଶୋର ନଗର ଆଉ କ୍ଷିତୀଶ ନନ୍ଦୀ ଯିଏ ଅଛନ୍ତି ସେ ହେଉଛନ୍ତି ଆମର ସୁଜାପୁର ଜଗତପୁର ଏରିଆ। ସେ ଇମ୍ପୋର୍ଟ ଯେଉଁଟାକ ଅଛି ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଯେଉଁ ମୋବାଇଲ ସିଜ୍ ହେଇଛି ସେ ଭଏସ୍ ଗୁଡ଼ାକ ଭେରିଫିକେସନ୍ ଚାଲିଛି, କାହାର କରିଛି ସବୁ ସେଗୁଡ଼ାକ ସବୁ ଆମେ ଭେରିଫିକେସନ୍ ଚାଲିଛି। ତାପରେ ହିଁ ଆମେ ଆପଣଙ୍କୁ ଫର୍ଦର ସୂଚନା ଦେଇପାରିବୁ ଯେ ଏଟା କାହାର ଭଏସ୍ ଅଧିକ ମଧ୍ୟ ଥିବ, କାରଣ ତାଙ୍କର ଆକାଉଣ୍ଟ ଯେହେତୁ ଆଜି ଛୁଟି ଦିନ ଥିଲା, ଗତକାଲି ବି ଇଏ ଥିଲେ, ତେଣୁ ଆଉ ଆକାଉଣ୍ଟଟା ଭେରିଫିକେସନ୍ ହେଇପାରିନି। ଆକାଉଣ୍ଟ ଭେରିଫିକେସନ୍ ହେଲେ ହିଁ ଜଣାପଡ଼ିବ କେଉଁ ଟ୍ୟୁନ୍ର ସେ ଠକି କରିଛି, ବଟ୍ ଚିଟିଂ ତ କରିଛି। ଆଉ ଆମେ ଆପଣଙ୍କ ଥ୍ରୁରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯିଏ ଯଦି ଏମିତି ପରିଚୟ ଦେଇକିରି କେବେ କୌଣସି ପ୍ରକାର ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି ସେ ପ୍ରଲୋଭିତ ହୁଅନ୍ତୁନି। ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନ୍ ଅର୍ ଥାନାରେ ସେମାନେ ଖବର ଦିଅନ୍ତୁ। ଏଥିରେ ତ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ନାଁ ଆମେ ଆସିଛୁ। ସେ ଯିଏ ମୁଖ୍ୟତଃ ଥିଲେ ସୌମ୍ୟ ରଞ୍ଜନ ପ୍ରଧାନ ଆଉ ଜଣେ କ୍ଷିତୀଶ ନନ୍ଦୀ ଯାହାର ଆକାଉଣ୍ଟରେ ପଇସା ଯାଇଥିଲା। ସିଏ ପଇସା ତ ଫୋନ୍ପେରେ ନେଇଛନ୍ତି, ତେଣୁ ସେ ଯେଉଁ ପଇସାଟା ଆସିଛି ସେଇଟା ଆକାଉଣ୍ଟଟା ଭେରିଫିକେସନ୍ ହେଉଛି। କିଛି ପୋଲିସ ଅଧିକାରୀଙ୍କ ଭଏସ୍ ବି ଆଣିଥିଲେ? ନାଇଁ, ସେଇଟା ଏପର୍ଯ୍ୟନ୍ତ ତ ଖବର ଆସିନି, ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ସେମିତି କିଛି ଖବର ନାହିଁ। ଫୋନ୍ପେରେ ଆକାଉଣ୍ଟରେ ପଇସା ଯାଇଛି, କ୍ଷିତୀଶ ନନ୍ଦୀର ଆକାଉଣ୍ଟକୁ ପଇସା ଯାଇଛି। ବାକି ସେ ଯେଉଁ ଆକାଉଣ୍ଟର ନାଇଁ, ସିଏ ଇମ୍ପୋର୍ଟାଣ୍ଟଲି ବିଭିନ୍ନ ରାଜନୈତିକ ବ୍ୟକ୍ତି ଆଉ ପଲିଟିକାଲ ତ କହିଲା ବିଜନେସମ୍ୟାନ୍ ଆଉ ଯେଉଁମାନେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ତାଙ୍କର ରାଜନୀତି ନେତାଙ୍କର ଭଏସ୍ ଆଣିଥିଲା କି? ନାଇଁ, ସେଇଟା ଏପର୍ଯ୍ୟନ୍ତ ଆସିନି। ବଲାଙ୍ଗୀରର କିଛି ଆସିବା କଥା। କମ୍ପ୍ଲେଣ୍ଟ ଆମର ନିଜେ ସାଇବର ପୋଲିସ ଷ୍ଟେସନର ନିଜେ ପୋଲିସ ଇନଫର୍ମାଣ୍ଟ ଓନ୍ ଇନଫର୍ମେସନରେ କେସ୍ କରିକି ନାଇଁ ସେ କହୁଥିଲେ କି ନାଇଁ ସବୁ ଭଲ ହେଇଯିବ, ମୁଁ ଏମିତି ତାଙ୍କର ଭଏସ୍ ଡବିଂ କରି ମୁଁ ଅମକ ଲୋକଙ୍କର PA ଅଛି ଆଉ ମୁଁ ୟାଙ୍କର ଭଲ କରିଛି ଏବଂ ତୁମମାନେ ଫଲାନା ତାରିଖରେ ଆମେ ଯିବୁ। ସେ ଇମ୍ପୋର୍ଟାଣ୍ଟ ପର୍ସନ୍ ଯାହାର ଭଏସ୍ ଡବିଂ କରୁଥିଲେ ସେ ଯାଇକିରି ପହଞ୍ଚିବେ। ସେ ଭଏସ୍ ଡବିଂଟା ଆକ୍ଚୁଆଲି ଆମ ପାଖରେ ଅଛି, ଆମେ ଏଟା ଭେରିଫାଏ କରୁଛୁ କାହାର ଅଛି, ଆମେ ତାପରେ ହିଁ ଆପଣଙ୍କୁ ଡିଟେଲ୍ ଦେଇପାରିବୁ।